ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ପିଉ ତାର ବାହାରିଗଲା ତା ବାପା ସହିତ ଫୁଲ ଆଣିବା ପାଇଁ। ତାପରେ ଆମେମାନେ ବାହାରିଗଲୁ ରେଡ଼ି ହେଇକିରି ଅନୁଗୁଳ। ତ ସାନ ଝିଅର ଯେହେତୁ ଦେହ ଭଲ ନାହିଁ, ସେମିତି ନିସ୍ତେଜ ହେଇକି ରହୁଛି। ଚୁଟି ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଟିକେ ଏଠି ହେୟାର ୱାଶ୍ କରିନେଲି। ତାପରେ ଡକ୍ଟରକୁ ଆସି ସାନ ଝିଅକୁ ଦେଖେଇଦେଲି। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆଜି ବାହାରେ ହିଁ ଲଞ୍ଚ କରିବାକୁ ପଡ଼ିଲା ମୋତେ। ବାହାରେ ଲଞ୍ଚ କରିବାକୁ ଏବେ ଆଉ ଭଲ ଲାଗୁନି, କିନ୍ତୁ କ'ଣ କରିବା, ଯେହେତୁ ବାଧ୍ୟରେ ଯାଇଛି ତ କରିନେଲି। ତାପରେ ଏଠି ଖାଇସାରିଲା ପରେ ୱିକ୍ର ସବୁ କାମ ଆଜି ଯେହେତୁ ସଣ୍ଡେ ଅଛି, କରିବା ପାଇଁ ହିଁ ପଡ଼ିବ। ତ ଏଇଠି ଟିକେ ମିଠା ନେବା ପାଇଁ ପଳେଇ ଆସିଲୁ। ଆଉ ଏତେ ସାରା ମିଠା ଗୋଟେ ଜାଗାରେ ଦେଖିଲେ, ଆହା, ପୁରା ମୋ ମୁଣ୍ଡ ପୁରା ପାଗଲା ହେଇଯାଉଛି। ତ ଯେତେ ଭାବୁଛି ମିଠା ଖାଇବିନି ଖାଇବିନି, କିନ୍ତୁ କ'ଣ କରିବା, ତାକୁ ଦେଖିଲା ପରେ ଆଉ ରହି ହେଉନି। ତ ଆପଣମାନଙ୍କୁ ଦେଖିକି ଲୋଭ ହେଉଛି କି ନାହିଁ, ନିହାତି ଟିକେ କମେଣ୍ଟ କରିବେ। ଯେହେତୁ ବାହାରକୁ ଯାଇଥିଲୁ, ହଜବେଣ୍ଡଙ୍କର କିଛିଟା ଡ୍ରେସ୍ ନେବାର ଥିଲା, ସେଥିପାଇଁ ଏଠିକି ପଳେଇ ଆସିଲୁ। ଝିଅର ଯେହେତୁ ଦେହ ଭଲ ନାହିଁ, ମୁଁ ଗୋଟେ ଜାଗାରେ ହିଁ ଝିଅକୁ ଧରିକି ବସିଛି। ତାପରେ ଆସିଗଲୁ ଏଠି ଟିକେ ନର୍ସରୀ। ନର୍ସରୀରୁ କିଛିଟା ଗଛ ନେଇ ଘରକୁ ପଳେଇ ଆସିଲୁ। ବାଟରେ ଆସିଲା ବେଳକୁ ବି ବହୁତ ଜୋରେ ବର୍ଷା ହେଉଥିଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।